ଆମର ନୂତନ ସଭାପତି ଅନୁରୋଧ କରିକି କିଛି ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଦୁଃଖର ସହ କହୁଛି, ଆଜି ଯିଏକି ସଂଗଠନରେ ଆଜି ଆମକୁ ମିଶାଇଥିଲେ ମୁକ୍ତେଶ୍ୱର ମହାନ୍ତି ବୁଲୁ ଭାଇ ଆଜି ଛାଡ଼ୁଛନ୍ତି ପଦବୀ, କିନ୍ତୁ ଆମକୁ ଦୁଃଖ ଲାଗୁଛି। ଯେହେତୁ ଭାଇଙ୍କର ଘରର କିଛି ସମସ୍ୟା ରହିଛି, ସେ ଦାୟିତ୍ୱ ଛାଡ଼ୁଛନ୍ତି। ଆଜି ମୋତେ ସେ ଦାୟିତ୍ୱ ଟିକେ ବହନ କରିବାକୁ ପଡ଼ୁଛି। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ଯେ ଏ ଯେଉଁ ମହାସଂଘରେ ଆମେ ପ୍ରଥମେ ଜଡ଼ିତ ରହିଛେ, ସାହାଯ୍ୟ କଲେ ସାହାଯ୍ୟ ପାଇବା, ସମ୍ମାନ ଦେଲେ ସମ୍ମାନ ପାଇବା। ତେଣୁକରି ସେହି ଜିନିଷଟି ପ୍ରଥମେ ବଜାଇ ରଖିବେ। ଆଉ ଯେଉଁ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ନାରା ରଖିଛେ ଯେ କର୍ମମୟ ଜୀବନ, ଭୁବନେଶ୍ୱର ବ୍ଲକରେ କୌଣସି ଜୋନ୍ କମିଟି କି ବ୍ଲକ କମିଟି କି ସଦସ୍ୟ ଭାଇମାନେ ଆଜିଠାରୁ ସେଇ ୱାର୍ଡଟି ଆଉ ମାନେ ନ କହିବା ପାଇଁ ମୁଁ ଅନୁରୋଧ ରଖିବି। କର୍ମମୟ ଜୀବନ, କର୍ମ ଭାଇ ଆମେ ସମସ୍ତେ ଦେଖୁଛେ, ତା ସହିତ ପରିବାର ଦେଖୁଛେ। ଏ ମହାସଂଘ ବି ଗୋଟେ ପରିବାର, ସେ ପରିବାରକୁ ଆପଣମାନେ ଯେମିତି ଦେଖୁଥିଲେ ଏବେ ବି ଦେଖିବେ, କର୍ମମୟ ଜୀବନ କହିବେନି। ଆଉ ନିଶ୍ଚିତ ମୁଁ ଆଶା ରଖୁଛି ଆପଣମାନଙ୍କର ଯଦି ସୁସମ୍ପର୍କ ଭଲ ପାଇବା ରହିବ, ନିଶ୍ଚିତ ଭୁବନେଶ୍ୱର ବ୍ଲକ ଯେମିତି ବୁଲୁ ଭାଇ ଚଳାଉଥିଲେ ଆମେ ସମସ୍ତେ ମିଶିକି ମଧ୍ୟ ଚଳାଇ ପାରିବା। କିନ୍ତୁ ଶାଳୀନତା ରକ୍ଷା କରିବା, କାହାକୁ କେହି ଆମେ ଅସଭ୍ୟ ବ୍ୟବହାର କରିବାନି। ଯଦି କିଛି ତ୍ରୁଟି ରହୁଛି ଫୋନ୍ ମାଧ୍ୟମରେ କି ନହେଲେ ଯଦି ବ୍ଲକ ଭାଇମାନେ କିଛି ଭୁଲ କଲେ ନିଶ୍ଚିତ ଜିଲ୍ଲା ଭାଇଙ୍କୁ ଡାକିକି ଆମେ ପାଲ ପାଣି ବୈଠକ ନ କଲେ ମଧ୍ୟ କୌଣସି ଜାଗାରେ ବସି ଆମେ ସବୁ ଜିନିଷ ସମାଧାନ କରିବା। ଗ୍ରୁପ ମାଧ୍ୟମରେ ଶାଳୀନତା ସହିତ ଆମେ ଭାଷା ପ୍ରୟୋଗ କରିବା, କାହାକୁ ଆମେ ଆକ୍ଷେପ କରିବାନି। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଜିନିଷ ରହିଗଲା, ଖୁସିର ଜିନିଷ ସମସ୍ତେ ବି ଦେଖନ୍ତୁ। ଏଇଟା ହେଉଛି ମୁଁ ଯେତେବେଳେ ଦାୟିତ୍ୱରେ ଥିଲି, ଆମ ଓଡ଼ିଶା ଭାଇ ବି ଥିଲେ ବା ଆମ ବ୍ଲକ କମିଟି ଦାୟିତ୍ୱରେ ଥିଲେ ଭୁବନେଶ୍ୱର ବ୍ଲକରେ। ମୁଁ ଯେତେବେଳେ ଥିଲି 2022ରେ ଆମ ଭୁବନେଶ୍ୱର ବ୍ଲକ ନମ୍ବର 1 ହେଇଥିଲା। ତେଣୁ ଆଜି ମୁଁ ସେ ଆମ ନୂତନ ସଭାପତି ମନୋରଞ୍ଜନ ଭାଇ, ମୁଁ ତାଙ୍କୁ ଏଇରେ ଦାୟିତ୍ୱଟି ସମ୍ଭାଳୁଛି, ଯେମିତି ନମ୍ବର 1 କରିକି ସବୁଦିନ ଭୁବନେଶ୍ୱରକୁ ରଖିଥିବେ ଏବଂ ମୋ ତରଫରୁ ମୁଁ ତାଙ୍କୁ ସମ୍ମାନିତ କରୁଛି।